ହାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ରମେଶ୍ୱରୀ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, 12ଟା ଯେହେତୁ ଆଇଁଷ ଖାଇବାର ଥିଲା, ତ ପୋଖରୀରୁ ତ ମାଛ ଧରା ଆସିଲା। ପାଣି ତ ଶୁଖି ଆସିଲାଣି, ତ ଧୀରେ ଧୀରେ ଟିକେ ଟିକେ ମାଛ ଧରା ହେଉଛି। ତ ବାକି ସେଥିରୁ ମୋ ପାଇଁ ଟିକେ ଚାଲି ଆସୁଛି ଆମେ ଖାଇବା ପାଇଁ। ଆଉ ତ ଚାଲନ୍ତୁ, ମାଛ ଗୁଡ଼ାକୁ ଭଲ ଭାବରେ ପରିଷ୍କାର କରି ଧୋଇ ଦେଇଥିଲି। ତ ମୁଁ ତାକୁ ଭାଜି ଭୁଜିକି ରେଡ଼ି କରିଦେଇଥିଲି। ତ ବିହନ ଟିକେ ଥିଲା, ତାକୁ ବି ଭାଜି ଦେଇଥିଲି ସକାଳ ଖାଇବା ପାଇଁ। ଆଉ ମାଛ ତ ଖରାରେ ଖାଇବ, ତ ସକାଳ ପାଇଁ ଟିକେ ସେ ବିହନ ଭଜାକୁ ନେଇ ଆସି ମୁଁ ରୁଟି ସହିତ ତାକୁ ଚଲେଇ ଦେଇଥିଲି। ଭୁରି ଭୋଜନ ଟିକେ କରିସାରିବା ପରେ ସମସ୍ତେ ଯେମିତି ସମସ୍ତଙ୍କ କର୍ମ ଲାଗୁଛନ୍ତି, ମୁଁ ବି ଲାଗିଗଲି। ତାପରେ ଆସିଲା ବେଳେ ସାଙ୍ଗମାନେ, ଗଡ଼ରେ ମୋର ଟିକେ ଆମ୍ବ ତୋଳିଲୁ। ଚାଲିଲୁ ଆମେ ଏବେ ଆମ୍ବ ତୋଳିବା ପାଇଁ, କାହିଁକିନା ମାଙ୍କଡ଼ ମାନେ ଆମ ଆମ୍ବକୁ ସବୁ ଖାଇକି ସଫା କରିଦେଲେଣି। ଆମ୍ବ କେବଳ କ'ଣ ମାଙ୍କଡ଼, ଏ ଓଧ ବି ଖାଇ ଦେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେତେ ଆମ୍ବ ହେଇଥିଲା, ସବୁ ଖାଇ ଦେଇଛନ୍ତି। ଆଜି ଏବେ ଚାଲିଲୁ ଆମେ ଆମ୍ବ ତୋଳିକି ସବୁ ରଖିଦେବୁ। କାହିଁକି ଖାଇବେ ସେମାନେ ଆମର? ଫାଇନାଲି ଲାଗିଗଲୁ ଆମ୍ବ ତୋଳିବାରେ। ସକ୍ସେସ୍ ହେଉଛୁ କି ନାହିଁ ଆପଣମାନେ ଦେଖନ୍ତୁ। ଜୁମ୍ କରିଦେଉଛି, ଜୁମ୍, ଆପଣମାନେ ଭଲସେ ଦେଖାଯିବ। ଗଡ଼ି ସକ୍ସେସ୍ ହେଉଛି। ଦେଖୁଛନ୍ତି ସାଙ୍ଗମାନେ, କେଡ଼େ କେଡ଼େ ଆମ୍ବ, ଓଧ ସବୁ ଖାଇଗଲାଣି। ଆଉ ବେଶୀ ବି ଆମ୍ବ ଗଛରେ ଟୋଟାଲ୍ ନାହିଁ। ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ ହେଇଛି। ଖସିବା ଫାଇନାଲି ସାଙ୍ଗମାନେ, ଛାତ ଉପରେ ବି ପାଉ ମାନେ ରହିପାରିଲାନି, ଛାତ ଉପରେ ବି ଚଢ଼ିଗଲା ଆମ୍ବ ତୋଳିବା ପାଇଁ। କେତେ ସାରା ଆମ୍ବ ରଖିଛି, ଆହୁରି ଆମେ ତୋଳିବୁ। ଡେଇଁ ପଇଲୁ, ଡେଇଁ ପଇଲୁ, ଡେଇଁବୁନି। ଦେଖନ୍ତୁ ମୁଁ କେମିତି କ୍ୟାଚ୍ ଦେଉଛି। ଦେଖିଲେ, ଦେଖିଲେ ସାଙ୍ଗମାନେ, ମୁଁ କେମିତି କ୍ୟାଚ୍ ଧରିଦେଲି କେତେ ଉପରୁ। ତ ଗଡ଼ି ଓହ୍ଲେଇ ଆସିଲା। ତ ଏତିକ ଆମ୍ବ ଆମେ ତୋଳିଥିଲୁ। ଆଉ ବି ଉପରେ ଅଛି ସାଙ୍ଗମାନେ, କିନ୍ତୁ ତୋଳି ହେଉନି। ତ ଆଉ କେବେ ଚେଷ୍ଟା କରିବା। ସାଙ୍ଗମାନେ, ଆଜି ଘରକୁ ଆସିଛି ଗୁଡ଼। ଭେଲି ଗୁଡ଼ ନା ଟିଣ ଗୁଡ଼, ଆପଣମାନେ କୁହନ୍ତୁ। ଆଜି ତାକୁ ଟିକେ ବନେଇବା। ନା ମ, ଏ ଭେଲି ଗୁଡ଼ କି ଟିଣ ଗୁଡ଼ ନୁହଁ ମ, ଆ ମଣିଷ ଗୁଡ଼। ଚାଲନ୍ତୁ ଦେଖିବେ ସେ ମଣିଷ ଗୁଡ଼ଟିକୁ। ସାଙ୍ଗମାନେ, ମୁଁ ଯାହା କଥା କହୁଥିଲି, ଗୁଣ୍ଡାଣା, ତ ଆ ହେଉଛି ଗୁଡୁ। ତ ତାକୁ ଆମ ଘରେ ଆମେ ସମସ୍ତେ ଟିକେ ସ୍ନେହ ଶ୍ରଦ୍ଧାରେ ଗୁଡ଼ ଗୁଡ଼ ଡାକୁ। ସେ ବି ମୋତେ ଚିଡ଼େ, ମୁଁ ବି ତାକୁ ଟିକେ ଡାକେ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ସେ ଆସିଛି ତ ମଜାମସ୍ତି ଟିକେ କରିବା। ତ ସେ କହିଲା କି ଟିକେ ମୁହଁରେ ଟିକେ ମୁହଁର ଟିକେ ଯତ୍ନ ନେବା। କ'ଣ ଟିକେ ଖରା ଗରମ ହେଉଛି, ଟିକେ ମୁହଁକୁ ଟିକେ ଫେସିଆଲ୍ ଫେସିଆଲ୍ କରିବା। ତ ଘରୋଇ ଫେସିଆଲ୍, ଆମେ ତ ବାହାରକୁ କୁଆଡ଼େ ଯାଉନୁ। ତ ଚାଲନ୍ତୁ, ଘି କୁଆଁରୀ ବାରିରେ ହେଇଥିଲା, ମୁଁ ନେଇ ଆସିଲି ତୋଳିକି। ତ ସିଏ କ'ଣ କଲା ନା, ଗୋଟେ ବାଉଲରେ 2 ଚାମଚ ବେସନ, ଟିକେ ହଳଦୀ ପକେଇଲା, ହାଫ୍ ଚାମଚ ହଳଦୀ ପକେଇଲା। ତ ଏଇଟା ତାର ପ୍ରଡ଼କ୍ଟ, ସିଏ ଏଇଟା ବନେଇଛି, ବନଉଛି, ତ ମୁଁ ଖାଲି ଦେଖୁଛି। ତ ଟିକେ ଦହି ପକେଇଲା। ଆଉ ତା ମୁଣ୍ଡର ଯେଉଁ ବୁଦ୍ଧି ଜ୍ଞାନ ଭରପୁର ରହିଛି, ଗ୍ରେଟ୍ ଟ୍ୟାଲେଣ୍ଟେଡ଼ ପିଲାଟି ଆମର, ସେ ତାର ଚାମଚ ସାହାଯ୍ୟରେ ବଢ଼ିଆ ସବୁ ଆଲୋଭେରାରୁ ରସଗୁଡ଼ା ଚାମଚ ସାହାଯ୍ୟରେ କାଟିଦେଲା। ଦେଖୁନାହାନ୍ତି କେତେ ବଢ଼ିଆ ସେ କାଟି ଦେଉଛି। କେତେ ବୁଦ୍ଧି ଲୋ ମା! ହଉ, ବୁଦ୍ଧି ଥାଉ ଭଲ। ତ ଠିକ୍ ଅଛି, ଦେଖନ୍ତୁ ବଢ଼ିଆ ସେ ତାକୁ ତା ରସଗୁଡ଼ା ବାହାର କରିଦେଲା। ତାକୁ ଏବେ ଚାଲନ୍ତୁ ବଢ଼ିଆ ସେ ଗୋଳେଇ ଦେବା ଚାମଚରେ, ଟକ୍ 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 ଟକ୍। ହଁ, ରେଡ଼ି। ତ ଏବେ ଆମେ ଲାଗି ପଡ଼ିଲୁ ଦୁଇ ଜଣ ଯାକ ବୋଳାବୋଳି କାମରେ। କେତେ ସୁନ୍ଦର ଭାବରେ ବୋଳି ଚାଲିଲୁ, ବୋଳି ଚାଲିଲୁ, ମୁହଁଟାକୁ ପୁରା ହଳଦୀ ବସନ୍ତ ଚଢ଼େଇ ଭଳି ସଜେଇ ଦେଲୁ। କିନ୍ତୁ ସାଙ୍ଗମାନେ, ମୁଁ ଅଧଘଣ୍ଟା ଖଣ୍ଡେ ରଖି ସାରିଲା ପରେ ବଢ଼ିଆ ସେ ମୁହଁକୁ ଧୋଇଦେଲି। ତ ଏବେ ଦେଖନ୍ତୁ, ମୋ ମୁହଁଟା ଟିକେ ତ ଭଲ ଦେଖାଯାଉଥିବ। ଆଉ ତ ସାଙ୍ଗମାନେ, ତରଭୁଜ ଖାଇବାକୁ ଆମେମାନେ ଟିକେ ବସିଗଲୁ। ଦେଖନ୍ତୁ ମାମୁନ କେମିତି ତରଭୁଜ ଖାଇବା ପାଇଁ ପ୍ରବଳ ଚେଷ୍ଟା ଲଗେଇଛି, ପାରୁନାହିଁ। ପ୍ରାଣପଣ ଲଗେଇ ଦେଲାଣି, ହେଲେ ତରଭୁଜଟାକୁ ଖାଇପାରିଲାନି। ହଉ ଚାଲନ୍ତୁ, ଆମେ ଏବେ ଖାଉଛୁ, ଆପଣମାନେ ଦେଖନ୍ତୁ। କିଏ ଖାଇଲା? କିଏ ଖାଇଲା? ଗରମ ଦିନେ ଏମିତି ଟିକେ ଟିକେ ତରଭୁଜ ଖାଆନ୍ତୁ। କିଏ ଖାଇଲା? ଶରୀରକୁ ଜଳୀୟ ଅଂଶ ଢେର ସାରା ଦିଅନ୍ତୁ। ତରଭୁଜ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ସାଙ୍ଗମାନେ, ବରା ତରକାରୀ ଟିକେ ଆସିଥିଲା। ମୋ ପେଟି ଆଉ କ'ଣ ଡେରି କରିବି ନା କ'ଣ, ମୁଁ ଲାଗି ପଡ଼ିଲି। ବରା ତରକାରୀ ସେ କାଢ଼ିକି ଆଣିବା ମାତ୍ରେ ମୁଁ ତାକୁ ଚଲେଇ ଦେଇଥିଲି। ତ ବରା ତରକାରୀ ତ ଖିଆ ସରିଗଲା। ଜେଜେ ନାତୁଣୀଙ୍କର କିଛି ବଭୁଲା ମୁହୂର୍ତ୍ତ ଆପଣମାନେ ଦେଖ। ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।